8 তারিখ না, 8 তারিখ ରାତିରେ ଜଣେ ମ୍ୟାଡ଼ାମ ତାଙ୍କୁ ରାସ୍ତା କଡ଼ରେ ବସିକି କାନ୍ଦୁଥିବା ସମୟରେ ତାଙ୍କୁ ପାଇକି ତାଙ୍କ ପାଖରେ ରଖିଥିଲେ, ଏବଂ ସେ ଯେ ତାଙ୍କ କଣ୍ଟାକ୍ଟ ନମ୍ବର ଯେ ମାନେ ମୋ କଣ୍ଟାକ୍ଟ ନମ୍ବର ଯେହେତୁ ତାଙ୍କ ପାଖରେ ଥିଲା, ଆଉ ସେ ଜାଣିଥିଲେ କି ଆମେ ଏସବୁ କାମ କରୁଛୁ ଶିଶୁମାନଙ୍କ ଉପରେ, ତେଣୁ ସେ ମୋତେ ଡାଇରେକ୍ଟ କଣ୍ଟାକ୍ଟ କରିଥିଲେ। ଆଉ କଣ୍ଟାକ୍ଟ କଲା ପରେ ମୁଁ ତୁରନ୍ତ ଯାଇକି ସେଠାରେ ପହଞ୍ଚିକି ତାକୁ ପଚାରି ବୁଝିଥିଲି, କିନ୍ତୁ ବର୍ଷା ସେତେବେଳେ ମୁହଁ ଖୋଲିବା ଅବସ୍ଥାରେ ନଥିଲେ, ସେ ପୁରା ସାଇଲେଣ୍ଟ ରହିଥିଲେ, କିଛି ବି କହିଲେନି। ତାଙ୍କ ଅବସ୍ଥା ଦେଖି ମୁଁ ତାଙ୍କୁ କିଛି ବି ପଚାରିଲିନି, ତାଙ୍କୁ ଡାଇରେକ୍ଟ ନେଇ ଆସିଲି ଚନ୍ଦ୍ରଶେଖରପୁର ଥାନାକୁ। ଥାନାରେ ମୁଁ ଇନଫର୍ମ କଲା ପରେ ନିଜେ ଅଣ୍ଡରଟେକିଂ ଲେଖିକି ଆମର ଟ୍ରଷ୍ଟର ପ୍ରେସିଡେଣ୍ଟ ଏବଂ ମୁଁ ଅଣ୍ଡରଟେକିଂ ଲେଖିକି ନେଇକି ତାଙ୍କୁ ନିଜ ଘରେ ଗୋଟେ ଦିନ ରଖିଲି। ତାପରେ ତାପର ଦିନ ଆସିକି ଆମେ ବର୍ଷା ଠାରୁ ସବୁ କଥା ବୁଝିଲା ପରେ ଥାନାରେ ଏଫଆଇଆର କରିଥିଲୁ, ବର୍ଷା ନିଜେ ଏଫଆଇଆର କରିଛନ୍ତି। ଧର ଆପଣମାନେ ଜାଣିଥିବେ ସବୁ ମିଡ଼ିଆରେ ବର୍ତ୍ତମାନ ହାଇଲାଇଟିଂ ରିୟା ଆଉ ବର୍ଷା କେ, ବର୍ଷା ଯିଏକି ରିୟାଙ୍କ ଘରେ ଗୋଟେ ହାଉସମେଟ୍ ଭାବରେ କାମ କରୁଥିଲେ ପ୍ରାୟ 1.5 ବର୍ଷ ହବ, ଆଉ ଆଜି ତାଙ୍କ ଭଉଣୀ ଆସିକି ଆମ ପାଖରେ ପହଞ୍ଚିଛନ୍ତି। ଆଉ ଆମେ ତାଙ୍କ ପାଖରୁ ମାନେ ଯେଉଁ ସାର୍ଟିଫିକେଟ୍, ତାଙ୍କର ସ୍କୁଲର ସାର୍ଟିଫିକେଟ୍ ନେଇକି ଆସିଛନ୍ତି ସାଙ୍ଗରେ, ଆଉ ସେଥିରୁ ଆମେ ଜାଣିବାକୁ ପାଇଲୁ ଯେତେବେଳେ ସିଏ ରିୟାଙ୍କ ଘରେ କାମ କରୁଥିଲେ ସେତେବେଳେ ତାଙ୍କୁ ମାତ୍ର 17 ବର୍ଷ ବୟସ ହେଇଥିଲା, ବର୍ତ୍ତମାନ ତାଙ୍କୁ 18 ବର୍ଷ 6 ମାସ ବୟସ ହେଇଛି। ତ ଆଉ ଗୋଟେ କଥା ହେଲା କି ଆପଣମାନେ ଜାଣିଛନ୍ତି ସେ ବର୍ଷା ସେଠି କାମ କଲା ଭିତରେ ସେ ମାନେ ଘରର ସବୁ କାମ କରାନ୍ତି, ତା ସହିତ ଘରେ ମାନେ ତାକୁ ମାର୍ଧର କରନ୍ତି, କାନଭରି ବସଉଟ କରାନ୍ତି, ଆଉ ମଦ ପିଇକି ତାଙ୍କୁ ଖରା ଭାଷାରେ ଗାଳି ଗୁଲଜ ମଧ୍ୟ କରନ୍ତି। ତା ସହିତ ଆଉ ସବୁଠାରୁ ଗୋଟେ ବଡ଼ ଜିନିଷ ହେଲା କି ସେମାନେ ଯେତେବେଳେ ବାହାରକୁ ଯାଆନ୍ତି ଯେକୌଣସି କାମରେ, ବର୍ଷାଙ୍କୁ ବାହାର ପଟୁ ତାଲା ପକେଇ ଦେଇକି ବା ପଳେଇ ଯାଆନ୍ତି, ଆଉ ଆସିଲା ପରେ ସେ ତାକୁ ବିଭିନ୍ନ ପ୍ରକାର କଥା କହି ମାନେ ବିଭିନ୍ନ କହିବାକୁ ଗଲେ ସେକ୍ସୁଆଲ ହାରାସମେଣ୍ଟ ବି ତାଙ୍କ ସାଙ୍ଗରେ ହେଇଛି। ଆମେ ଆଜି ଆସିକି ଚନ୍ଦ୍ରଶେଖରପୁର ଥାନାରେ ପଚାରିଥିଲୁ, ପଚାରି ବୁଝିଥିଲୁ, ବର୍ଷା ବର୍ତ୍ତମାନ ଅଛନ୍ତି ଜାଗୃତିରେ, ପଚାରିକି ବୁଝିଥିଲୁ ପୋଲିସଙ୍କ ଠାରୁ। ଆଉ ସେ କହିଲେ ତାଙ୍କ ଠାରୁ ସେ କହିଲେ କି ଯଦି ଆମେ କେସ୍ଟା ରେଫର କରିଦେଇଛୁ କୋଉଠି, କଟକ ବିଡ଼ାନାସୀକୁ, ବିଡ଼ାନାସୀର IIC ସାଙ୍ଗରେ କଥା ହେଲା ପରେ ସେ ଯଦି ପରମିସନ ଦେବେ ତାହେଲେ ଜାଗୃତି ବାଲା ଆମକୁ ଝିଅଟାକୁ ଦେଖା କରାଇ ପାରିବେ।